ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମମତା ଗହିରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପଣସର ଗୋଟେ ତରକାରୀ ତିଆରି କରିବି, ଯାହାର ଟେଷ୍ଟ ଏକଦମ ମାଂସ ଭଳି ହିଁ ଲାଗିବ। ଆପଣ ମୋ ଟିପ୍ସ ଅନୁସାରେ କରନ୍ତୁ, ଦେଖିବେ ନିଶ୍ଚୟ ବହୁତ ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ପ୍ରଥମେ କଟା ପଣସ ନେଉଛି ମୁଁ। ପଣସ ଟିକେ ବଡ଼ ବଡ଼ କରି ହିଁ କାଟିବେ। ଚାଲନ୍ତୁ, ଗ୍ୟାସରେ ଗୋଟେ କଢ଼େଇ ବସେଇ ନେବା ଆଉ ସେଥିରେ କିଛି ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ, ତା ସହିତ ମରିଚ କିମ୍ବା ହଳଦୀ ଗୁଣ୍ଡ ଆପଣ ଦେଇପାରିବେ। ଏବେ ପାଣି ଫୁଟି ଆସିଲାଣି। ଏବେ ଏଥିରେ କଟା ପଣସ ଦେଇଦେବା। ପଣସ ସବୁକୁ କଢ଼େଇରେ ଦେଇଦେବା। ତାପରେ ପଣସକୁ ଘାଣ୍ଟି ଦେବା ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଏହାକୁ ସିଝାଇ ନେବା। ଏବେ ଦେଖନ୍ତୁ, ପଣସ ସିଝିଗଲାଣି। ତାହାକୁ ମୁଁ ଟିକେ ଚେକ୍ କରି ନେଉଛି ଦବେଇକି। ପଣସ ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ବାହାର କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସ ଥଣ୍ଡା ହେଲା ପରେ ଗୋଟେ କଢ଼େଇରେ ଟିକେ ତେଲ ଦେଇକି ଥଣ୍ଡା ପଣସକୁ ଭାଜିବା। ପଣସ ଥଣ୍ଡା ହେଲେ ହିଁ ଭାଜିବେ, ନହେଲେ ପଣସଟି ଭାଙ୍ଗି ଯାଇଥାଏ। ପଣସ ଭାଜି ହେଇକି ଟିକେ ରେଡ୍ ହେଇଗଲା ପରେ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଗୋଟେ କଢ଼େଇ ବସେଇକି ସେଥିରେ କିଛି ତେଲ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଅଦା, କଞ୍ଚା ଲଙ୍କା, ରସୁଣ, ତା ସହିତ ପିଆଜକୁ କାଟିକି ରଖିଛି। ତେଲ ଯେତେବେଳେ ଗରମ ହେଇଯିବ, ଏବେ ଏହି ସବୁକୁ ଦେଇଦେବା ଆଉ ତାକୁ ତେଲରେ ଭଲ ଭାବରେ ଭାଜି ନେବା, ଯେମିତି ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ମସଲା ପାଇଁ ଆପଣ ରସୁଣ, ଧଣିଆ, ଜିରା, ଲଙ୍କା, ହଳଦୀକୁ ବାଟିକି ଗୋଟେ ପେଷ୍ଟ ତିଆରି କରି ନେବେ। ଏହି ସବୁ ମସଲାରୁ ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ପଣସ ତରକାରୀର। ବଟା ମସଲାକୁ ମଧ୍ୟ ତେଲରେ ଭାଜି ନେବା। ବଟା ମସଲାକୁ ତେଲରେ ଭଲ ଭାବରେ ଭାଜି ନେବେ। ତାପରେ ଭଜା ପଣସକୁ ଏଥିରେ ଦେଇଦେବା ଆଉ ସବୁକୁ ଭଲ ଭାବରେ ଘାଣ୍ଟି ନେବା। ପଣସକୁ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଭଲ ଭଲ ଖାଇବା ମାନେ ତିଆରି କରିବାର ଟିପ୍ସ ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ପଣସ ତ ସିଝି ଯାଇଛି, କିନ୍ତୁ ମସଲା ସହିତ ଭଲ ଭାବରେ ଘାଣ୍ଟି ହେଇଯିବ, ସେଥିପାଇଁ ମୁଁ କିଛି ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ତାକୁ ଘାଣ୍ଟି ଦେବା ଆଉ ଟିକେ ପରିମାଣରେ ମୁଁ ଏଥିରେ ଲୁଣ ପକାଇଦେବି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଢାଙ୍କୁଣୀ ଦେଇକି ପାଣି ଫୁଟିକି ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ପାଣି ସବୁ ଡ୍ରାଏ ହେଇଗଲା ପରେ ଆମର ପଣସ ତରକାରୀ ପୁରା ରେଡ଼ି ହେଇସାରିଲାଣି। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।